ମୁଁ ଏଠି ଆସିଛି କିଛି ଟ୍ରେନିଂ ନେବା ପାଇଁ, ଦେଖିବାକୁ ଆସିଛି କ'ଣ ଟ୍ରେନିଂ ଦିଆହେଉଛି, ସେ ବିଷୟରେ ମୋର ଯେଉଁଥିରେ ଇଣ୍ଟରେଷ୍ଟ ଆସିବ ସେଇଥିରେ ଟ୍ରେନିଂ ନେବି। କାହିଁକିନା ଖାଲି ପାଠ ପଢ଼ିଲେ ଯେ ଚାକିରି ହେଇଯିବ ସେ କଥା ନାହିଁ, କିଛି ସ୍କିଲ୍ ଥିବା ହିଁ ଦରକାର, କିଛି ଟ୍ରେନିଂ ନେଇଥିବା ଦରକାର। ସେଥିଲାଗି ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ ଯେ ପାଠ ପଢ଼ିବା ସହିତ ପିଲାଙ୍କର କିଛି ଟ୍ରେନିଂ ଦେବା, ତାଙ୍କୁ ଆଗକୁ କିଛି ଅନ୍ୟ କଥା ଶିଖେଇବା, ସେଥିରେ ଭଲ ତାଙ୍କର ପଦକ୍ଷେପ ଗୋଟେ। କାହିଁକିନା ପାଠ ପଢ଼ିବା ସହିତ ଏଠିକି ଆସିଲା ପରେ ଯଦି କିଛି ସମୟ ଆମେ କିଛି ଅଲଗା ପ୍ରକାର ଟ୍ରେନିଂ ନେବା, କିଛି ନିଜର ପାଠ ପଢ଼ିବା ସହିତ ଅନ୍ୟ ଟ୍ରେନିଂ ନେଲା ପରେ ଯଦି ଆମେ ଯଦି ପାଠ ଯେଉଁ ପାଠ ପଢ଼ୁଛି ସେଥିରେ ଯଦି ଚାକିରି ନ ମିଳିଲା, କିଛି ଟ୍ରେନିଂ ନେଇଥିଲେ ହିଁ ସେଥିରୁ ଆମେ କିଛି ରୋଜଗାର କରିପାରିବା। ନା ସବୁ ପ୍ରକାର ବହୁତ ଭଲ ଅଛି, ଇନଫ୍ରାଷ୍ଟ୍ରକ୍ଚର୍ ବି ବହୁତ ଭଲ ଅଛି, ସବୁ ପ୍ରକାର ସବୁ। ବେକାର ସମସ୍ୟା ବି ବହୁତ ବଢ଼ିଯାଇଛି, କାହିଁକିନା ଲୋକଙ୍କର କିଛି ସ୍କିଲ୍ ହିଁ ଜାଣିନାହାନ୍ତି, ଖାଲି ପାଠ ପଢ଼ିବା ସହିତ କିଛି ତ ପଢ଼ିଲେ ହେବନି, ସ୍କିଲ୍ ହିଁ ଥିବା ଦରକାର, ସେଥିପାଇଁ ଜରୁରୀ। ସେଥିଲାଗି ସ୍କିଲ୍ ଟ୍ରେନିଂ ସେଣ୍ଟର୍ ଖୋଲା ହେଉଛି, ସେଇଟା ବହୁତ ପଦକ୍ଷେପ, ବହୁତ ଭଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର୍ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।